ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାଗ 2ରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ଆଉ କେତୋଟି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଥାଏ? ଉତ୍ତର, 16ଟି। ଦେଖ ଜଗନ୍ନାଥଙ୍କ ନନ୍ଦିଘୋଷର ଚିତ୍ର, ସେଥିରେ 16ଟି ଚକ ଥାଏ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କ ରଥରେ କେତୋଟି ଚକ ଲାଗିଥାଏ? ଉତ୍ତର, 14ଟି। ଦେଖ, ଇଏ ହେଉଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଏଥିରେ 14ଟି ଚକ ଲାଗିଥାଏ। ତିନି, ମା ସୁଭଦ୍ରାଙ୍କ ରଥରେ କେତୋଟି ଚକ ଲାଗିଥାଏ? ଉତ୍ତର, 12ଟି। ପ୍ରଶ୍ନ 4, ଶ୍ରୀ ଜଗନ୍ନାଥଙ୍କ ରଥର ସାରଥି କିଏ? ଉତ୍ତର, ଦାରୁକ। ପ୍ରଶ୍ନ 5, ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଉତ୍ତର, 832 ଖଣ୍ଡ। ପ୍ରଶ୍ନ 6, ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ? ଉତ୍ତର, କୋଇଲି ବୈକୁଣ୍ଠ। ପ୍ରଶ୍ନ 7, ଜଗନ୍ନାଥଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, ମହାଲକ୍ଷ୍ମୀ। ଦେଖ, ଇଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ଫଟୋଚିତ୍ର। ପ୍ରଶ୍ନ 8, ରଥଯାତ୍ରା ସମୟରେ କିଏ ଛେରା ପହଁରା କରନ୍ତି? ଉତ୍ତର, ଗଜପତି। ଦେଖ, ଇଏ ହେଉଛନ୍ତି ଗଜପତି ମହାରାଜଙ୍କ ଫଟୋ। ପ୍ରଶ୍ନ 9, ମା ସୁଭଦ୍ରାଙ୍କ ରଥର ସାରଥି କିଏ? ଉତ୍ତର, ଅର୍ଜୁନ। ପ୍ରଶ୍ନ 10, 22 ପାହାଚର ତୃତୀୟ ପାହାଚରେ କେଉଁ ଦେବତା ଅଛନ୍ତି? ଉତ୍ତର, କାଶୀ ବିଶ୍ୱନାଥ। ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।